ଶ୍ରୀରାମ ନବମୀ ସବୁଠି ରାମମୟ ପରିବେଶରେ ଚାଲିଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ପୂଜାର୍ଚ୍ଚନା। ବୌଦ୍ଧ ଜିଲ୍ଲା ବନ୍ଧପାଲିଠାରେ ନବନିର୍ମିତ ଭବ୍ୟ ଓ ସୁନ୍ଦର କାରୁକାର୍ଯ୍ୟରେ ଶୋଭିତ ଶ୍ରୀ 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 ରଘୁନାଥ ଜୀଉ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମହିଳାମାନଙ୍କର ବିରାଟ କଳସ ଶୋଭାଯାତ୍ରା ହେବା ସହ 24 ପ୍ରହରୀ ନାମଯଜ୍ଞ ହନୁମାନ ଚାଳିଶା ହୋଇଛି। ସୁଦୂର ଗଙ୍ଗା ନଦୀରୁ ଅଣାଯାଇଥିବା ପବିତ୍ର ଗଙ୍ଗା ଜଳ ପରିପୂର୍ଣ୍ଣ 1008 ଶୁଭକଳସ ମୁଣ୍ଡରେ ଧରି ମହିଳାମାନେ କଣ୍ଟାମାଳ ଗିରି ଗୋବର୍ଦ୍ଧନ ପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ମଠର ମଠାସ ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। କଳସ ସ୍ଥାପନ ଓ ଅଧିବାସ ସହ ଅଙ୍କୁରାରୋପଣ, ଦୀକ୍ଷା ଗ୍ରହଣ ବିଧି, ଯଜ୍ଞ ମଣ୍ଡପ ଦିବସ ଓ ମଣ୍ଡପ ବରଣ ସହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ନାନାଦି ସହ ବିଗ୍ରହ ପ୍ରତିଷ୍ଠା ଆଦି କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଗରୁ ହନୁମାନ ମନ୍ଦିର ଥିଲା, ଏଠି ଏବେ ଶ୍ରୀରାମଚନ୍ଦ୍ର ମନ୍ଦିର ହୋଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ମନ୍ଦିର ବହୁତ ବଢ଼ିଆ ହୋଇଛି, ଏଠିକୁ ଆସି ବହୁତ ଖୁସି ଲାଗୁଛି। ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ହୋଇଛି, ଏଠି ଶ୍ରୀରାମ ମନ୍ଦିର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏଠି ଠାକୁରଙ୍କୁ ଗୋଟିଏ ଜାଗାରେ ସ୍ନାନ ତର୍ପଣ କରାଯାଉଛି, ଅନ୍ୟପଟରେ ଭୋଜନ କାର୍ଯ୍ୟକ୍ରମ ଚାଲିଛି, ମନ୍ଦିର ପାଖରେ ବିଭିନ୍ନ ଅତିଥି ଅଭ୍ୟାଗତ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଆମର ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲୁ ରହିଛି, 24 ପ୍ରହରୀ ନାମଯଜ୍ଞ ଚାଲିଛି, ଆଉ ସାଧୁସନ୍ଥମାନଙ୍କର ପଶ୍ଚିମ ଓଡ଼ିଶାର ସାଧୁସନ୍ଥମାନଙ୍କର ସମ୍ମିଳନ ହୋଇଛି, ତାଙ୍କର ଆଗମନ ହୋଇଛି, ଭକ୍ତ ଆଉ ଭଗବାନଙ୍କର ଏକ ଦିବ୍ୟ ପରିବେଶ ଏହି ସ୍ଥାନରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀରାମଚରିତ ମାନସ ପାରାୟଣ ସହ ହନୁମାନ ଚାଳିଶା ସହ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭକ୍ତମାନେ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦେଖି ବେଶ ଉତ୍ସାହିତ ସହ ପୂଜାର୍ଚ୍ଚନା କରିଛନ୍ତି। ଏହି ଯଜ୍ଞରେ ବହୁତ ଭଲ ଭଲ ଭାବରେ ଏ ଯଜ୍ଞଟି ଆରମ୍ଭ ହୋଇକରି ଚାଲିଛି। ଆର୍ ମୋର ଆଶା ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଯେ ବହୁତ ଭଲ ଭାବରେ ଏ କର୍ମଟା ଆମର ସମ୍ପୂର୍ଣ୍ଣ ଭାବରେ ହୋଇପାରବା। ଆମର ଏଇ ଛୋଟ ପୂର୍ବପଲ୍ଲୀରେ ତ୍ରେତୟା ଯୁଗରେ ରାମ ଯେପରି ସବରପଲ୍ଲୀକେ ଅମ୍ରିଥିଲେ, ଆଜି ମନେ ହୁଏ ଆଜି ପ୍ରଭୁଙ୍କର ସ୍ୱଚକ୍ଷୁ ସ୍ୱନୁବାଦରେ ଆଜି ସବର ପୁରପଲ୍ଲୀକେ ଅମ୍ରିଛନ୍ ଏବଂ ଧର୍ମର ଜୟ ସ୍ଥାପନ ହେବ, ବିଶ୍ୱର ମଙ୍ଗଳ ହେବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।